ଆଜି ଆମେ ଗୋଟେ ବହୁତ ବଡ଼ ରାଜନୈତିକ ଘଟଣା ବିଷୟରେ କଥା ହେବା। ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛି, ଆଉ ତାକୁ ନେଇ ଆନ୍ନା ହଜାରେ ଯୋଉ ସାମ୍ବିଧାନିକ ପ୍ରଶ୍ନ ଉଠେଇଛନ୍ତି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆମ୍ ଆଦମୀ ପାର୍ଟି ମାନେ ଏଏପି ଭିତରେ ଗୋଟେ ପ୍ରକାରର ରାଜନୈତିକ ଭୂକମ୍ପ ହେଇଯାଇଛି। ପୂରା ଦଳ ଦୋହଲି ଯାଇଛି। ତେବେ ଏହି ସଙ୍କଟ ପଛରେ ପ୍ରକୃତ କାରଣଟା କ'ଣ, ଆସନ୍ତୁ ଜାଣିବା। ହଉ, ତେବେ ଚାଲନ୍ତୁ ପ୍ରଥମରୁ ଆରମ୍ଭ କରିବା। ଏହି ଯୋଉ ନିର୍ଣ୍ଣାୟକ ପଦକ୍ଷେପ ନିଆଗଲା, ସେଟା କେମିତି ଆରମ୍ଭ ହେଲା ଆଉ ପ୍ରକୃତରେ ଘଟଣାଟା କ'ଣ ଥିଲା? ଦେଖନ୍ତୁ, ସବୁକିଛି ଏତେ ଶୀଘ୍ର ଘଟିଗଲା ଯେ କେହି କିଛି ବୁଝିପାରିଲେନି। ହଠାତ୍ ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାଗଲା, ଆଉ ସେଇଠି ରାଜ୍ୟସଭା ସାଂସଦ ରାଘବ ଚଡ୍ଢା ଘୋଷଣା କଲେ ଯେ ସେ ଆମ୍ ଆଦମୀ ପାର୍ଟି ଛାଡ଼ୁଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ ସହଯୋଗୀମାନଙ୍କ ସହିତ ସିଧା ଯାଇ ବିଜେପିରେ ଯୋଗଦେଲେ। ଆଉ କଥାଟା ଖାଲି ଜଣଙ୍କରେ ସୀମିତ ନଥିଲା। ଘୋଷଣା ହେଲା ଯେ ଏଏପିରୁ ମୋଟ 7 ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ଭାବନ୍ତୁ, 7 ଜଣ! ହଁ, ତ ଏହି ପୂରା ଘଟଣା ପରେ ସମସ୍ତଙ୍କର ନଜର ଥିଲା ଜଣେ ବ୍ୟକ୍ତିଙ୍କ ଉପରେ। ସେ ହେଉଛନ୍ତି ଆନ୍ନା ହଜାରେ, ଯାହାଙ୍କୁ ଏଏପିର ଗୁରୁ ବୋଲି କୁହାଯାଏ। ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆସନ୍ତୁ ଦେଖିବା। ଯେଉଁମାନେ ହୁଏତ ଜାଣିନଥିବେ, ତାଙ୍କ ପାଇଁ କହି ରଖୁଛି, ଆନ୍ନା ହଜାରେ ହେଉଛନ୍ତି ଜଣେ ବଡ଼ ସାମାଜିକ କର୍ମୀ। ତାଙ୍କ ନେତୃତ୍ୱରେ ହୋଇଥିବା ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ହିଁ ଆମ୍ ଆଦମୀ ପାର୍ଟିର ଜନ୍ମ ହୋଇଥିଲା। ସେଥିପାଇଁ ତାଙ୍କୁ ଅରବିନ୍ଦ କେଜରିୱାଲଙ୍କ ଗୁରୁ ବୋଲି ମଧ୍ୟ କୁହାଯାଏ। କିନ୍ତୁ ମଜାର କଥା ହେଲା, ଆନ୍ନା ହଜାରେଙ୍କର ପ୍ରତିକ୍ରିୟା, ଏଥିରେ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲା। ମାନେ ସେ ଏମିତି ଦୁଇଟା କଥା କହିଲେ ଯାହା ଗୋଟେ ପ୍ରକାରରେ ପରସ୍ପରର ଓଲଟା ଲାଗୁଥିଲା। ଆଉ ଏଇଠୁ ଗୋଟେ ବଡ଼ ବିତର୍କ ଆରମ୍ଭ ହେଉଛି। ପ୍ରଶ୍ନ ଉଠୁଛି, କ'ଣ ବଡ଼, ଗଣତନ୍ତ୍ର ନା ବ୍ୟକ୍ତିଗତ ସ୍ୱାର୍ଥ? ଗୋଟେ ପଟେ ସେ କହିଲେ ଯେ କାହାର ଦଳ ଛାଡ଼ିବାର ଅଧିକାର ଅଛି, କିନ୍ତୁ ଆରପଟେ ସେ ପୂରା ସ୍ପଷ୍ଟ କରିଦେଲେ ଯେ ନିଜ ସ୍ୱାର୍ଥ ପାଇଁ ଏଠୁ ସେଠିକି ଯିବା, ମାନେ ଦଳ ବଦଳେଇବାଟା ସମ୍ପୂର୍ଣ୍ଣ ଭୁଲ। ଏଇ ଦଳ ବଦଳ ପ୍ରଥାକୁ ସେ ମୂଳରୁ ହିଁ ଭୁଲ ବୋଲି କହିଲେ। କିନ୍ତୁ କଥାଟା ଖାଲି ଦଳୀୟ ରାଜନୀତିରେ ସରିଯାଉନି। ଆନ୍ନା ହଜାରେ ଏହି ବିଷୟକୁ ଆହୁରି ଗଭୀରକୁ ନେଇଗଲେ। ସେ ସିଧା ସିଧା ଦେଶର ସମ୍ବିଧାନକୁ ନେଇ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେଇଲେ। ତାଙ୍କର ସବୁ ଯୁକ୍ତିର ଆଧାର ହେଉଛି ଭାରତର ସମ୍ବିଧାନ। ସେ କୁହନ୍ତି ଯେ ସମ୍ବିଧାନ ହିଁ ଦେଶର ସବୁଠୁ ବଡ଼ ଆଇନ, ଆଉ ସମସ୍ତେ ତାକୁ ମାନିବା କଥା। ଆଉ ସେଇଠି ସେ ଗୋଟେ ବହୁତ ଶକ୍ତିଶାଳୀ ପ୍ରଶ୍ନ ପଚାରିଲେ। ସେ ପଚାରିଲେ, ସମ୍ବିଧାନରେ କେଉଁଠି ଗୋଷ୍ଠୀ ବା ଦଳ ବିଷୟରେ ଲେଖା ଅଛି? ଏହି ପ୍ରଶ୍ନଟି ଆମର ପୂରା ଦଳୀୟ ବ୍ୟବସ୍ଥା ଉପରେ ହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ତାଙ୍କ ଯୁକ୍ତିର ସାରାଂଶ ହେଲା, ସମ୍ବିଧାନ ସବୁଠୁ ଉପରେ, ଆଉ ଆମ ସମ୍ବିଧାନରେ ରାଜନୈତିକ ଦଳ ବା ଗୋଷ୍ଠୀ ଭଳି କୌଣସି ଶବ୍ଦର ଉଲ୍ଲେଖ ହିଁ ନାହିଁ। ତେଣୁ ଯେତେବେଳେ କେହି ନିଜ ସ୍ୱାର୍ଥ ପାଇଁ ଦଳ ବଦଳାଉଛି, ସେ କେବଳ ଗୋଟେ ଭୁଲ କାମ କରୁନି, ବରଂ ଏହା ସାମ୍ବିଧାନିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ। ଆଉ ଏହି ଯୁକ୍ତି ଆଧୁନିକ ଭାରତୀୟ ରାଜନୀତିର ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱକୁ ଆମ ସାମ୍ନାକୁ ଆଣୁଛି। ତେବେ ଶେଷରେ ଏକ ବଡ଼ ପ୍ରଶ୍ନ ରହିଯାଉଛି। ଜଣେ ରାଜନେତାଙ୍କ ବ୍ୟକ୍ତିଗତ ରାଜନୈତିକ ସ୍ୱାଧୀନତା ବଡ଼ ନା ଦେଶର ସାମ୍ବିଧାନିକ ଆଦର୍ଶ? ଏହି ଦ୍ୱନ୍ଦ୍ୱ ଆମ ଗଣତନ୍ତ୍ର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ।